ବିଶ୍ୱାସରେ ବିଷ ମିଶାଇଦେଲେ ଦଲାଲମାନେ। ବିଶ୍ୱାସ କରି ଘରୁ ବାହାରିଥିଲେ ସାଙ୍କ, ଭାବିଥିଲେ ବାହାରେ କାମଧନ୍ଦା କରି ଦୁଇ ପଇସା ରୋଜଗାର କଲେ ହସଖୁସିରେ ଚାରିପାଣି କୁଟୁମ୍ଭ ଚଳିବେ। ସେଥିପାଇଁ ଦଲାଲଙ୍କ କଥାରେ ବିଶ୍ୱାସ କରି ବାହାରେ କାମ କରିବା ପାଇଁ ଘରୁ ଗୋଡ଼ ବାହାର କରିଥିଲେ ସେ। କିନ୍ତୁ କିଏ ଜାଣିଥିଲା ହାତ ଗୋଡ଼ କାଟି ଅକାମି କରିଦେବେ ଦଲାଲମାନେ, ଏବେ ପରିବାର ଚଳିବ କେମିତି? ପୋଲିସରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ। ଗଜପତି ଜିଲ୍ଲା ଅଡ଼ବା କଲବା ଗାଁର ସାଙ୍କ, ଦଲାଲମାନେ ଆସି କହିଲେ ଉତ୍ତରପ୍ରଦେଶର ଏକ ସିମେଣ୍ଟ କମ୍ପାନୀରେ କାମ କରେ, ମାସକୁ 20,000 ଦରମା ମିଳିବ। ସାଙ୍କ କିନ୍ତୁ ସେମାନଙ୍କ କଥାରେ ରାଜି ହୋଇନଥିଲେ। ତାଙ୍କୁ ଜୋର ଜବରଦସ୍ତ ସାଙ୍ଗରେ ନେଇଯାଇଥିଲେ ଦଲାଲମାନେ। ପାରିଶ୍ରମିକ ବାବଦକୁ ଟଙ୍କା ମାଗିବାରୁ ସାଙ୍କଙ୍କ ଗୋଟିଏ ଗୋଡ଼ ଓ ହାତ ପାପୁଲି କାଟିଦେଲେ। ଏବେ ବିଛଣାରେ ପଡ଼ି କଲବଲ ହେଉଛନ୍ତି ସାଙ୍କ। ଏଠୁ ଆମେ 6 ଜଣ ଗଲୁ, ଗଲା ପରେ ସେଠି କଟକରେ ଆମେ ଭେଟିଲା ପରେ 7 ଜଣ ହେଲୁ। ସେଠୁ ଗଲୁ ଆମେ ୟୁପି ଗଲୁ ଆଜ୍ଞା, ୟୁପି ଗଲୁ। ୟୁପି ଆମେ କ'ଣ ଗୋଟେ ଜାଗା ନାଁ କହୁଛନ୍ତି, ମୁଁ ଖାଲି ଏଟା ବୋଲି ଜାଣୁଛି ସେ ଜାଗା ନାଁରେ, ଆଉ କିଛି ଜାଣୁନି। ସେଠି 2 ଦିନ ପରେ କାମ କଲୁ, ରବିବାର ଦିନଟି ପେମେଣ୍ଟ ହେବ ଆଜ୍ଞା। ରବିବାର ଦିନ ପେମେଣ୍ଟ ହେଲେ କି ହଁ, ସେଦିନ ଗଲୁ, ଖାଇବା ପିଇବା କଲୁ, ସବୁକିଛି କଲୁ। ସେଦିନ ପେମେଣ୍ଟ ମୁଁ ମାଗିଲା ପରେ ତମେ ମୋତେ ଆଉ କିଛି ଆଉ ମୋତେ ଆଉ ସାହସ ଆସିଲାନି, କିଛି ନାହିଁ ମୁଁ ତାଙ୍କ ପଇସା ମାଗିବାକୁ। ମୋତେ ଆଉ ମାରପିଟା କଲେ, ସବୁକିଛି କଲେ, ମୁଁ ହାତ ଭାଙ୍ଗି ଦେଇଛି ନା ଆଜ୍ଞା, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଙ୍କେ ଫୋନ୍ କଲେ ଆଉ ଆକାଉଣ୍ଟ ଦିଅ, ମୋ ପଇସା ପଠାଇବି, ଘରେ ତ ଖାଇବାକୁ ନାହିଁ, ମୁଁ ଦେଖିକି ଗଲି। ତାପରେ ସକାଳ ଏମିତି ଦିନବେଳେ କଥା ହେଲି, ସକାଳ ହେଲା ଭିତରେ ଆସିକି ତାଙ୍କେ ଏକା ନିଜେ କହିଲେ ଯେ ଆଉ ତମର ବୁଢ଼ାର ହାତ ଗୋଡ଼ କଟିଯାଇଛି। ସେ ସେମିତି କହିବାରୁ ମୁଁ କହିଲି ଭିଡ଼ିଓ କଲ୍ କଲେ ମୁଁ ବିଶ୍ୱାସ କରିବି, ନହେଲେ କରିପାରିବିନି। କିନ୍ତୁ ଜବରଦସ୍ତି ସେ ଲୁଚିଛି, ତାକୁ ଛେଳି ଗୋରୁ ଭଳିଆ ତାଙ୍କୁ ଶିକାର କରିକି ଖୋଜିକି ନେଲା ବେଳେ ନେଇଛନ୍ତି। ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ, ପିଲା ଛୁଆ ବହୁତ ଛୋଟ, ମୋର ବି ଦେହ ବେମାର, ମନୁଷ୍ୟକୁ ବି ଆଣିକି ବେମାରଟା ପକାଇଦେଲେ, ଆଉ ମୁଁ କିଛି କରିପାରୁନି। ତେଣୁକରି ସରକାର ସାହାଯ୍ୟ କିଛି ମୁଁ ଖୋଜୁଛି। ସାଙ୍କଙ୍କ ପାଖରେ ନା ଅଛି ଅର୍ଥବଳ, ନା ଅଛି ବାହୁବଳ। ପୋଲିସରେ ଅଭିଯୋଗ କଲେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଦଲାଲମାନେ ଦେଉଛନ୍ତି ଧମକ। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କହିବାରୁ ସେ କହିଥିଲେ ଏହା ପୋଲିସ କେସ୍, ସେ କିଛି କରିପାରିବେନି। ଏବେ ଚିନ୍ତାରେ ପୁରା ପରିବାର, ଘରର ରୋଜଗାରିଆ ବ୍ୟକ୍ତି ବିଛଣାରେ ପଡ଼ିଛନ୍ତି, ଘର ଚଳିବ କେମିତି, ପିଲାଛୁଆଙ୍କ କଥା ବୁଝିବ କିଏ? ଏ ନେଇ ପୋଲିସରେ ସାଙ୍କ କୌଣସି ଅଭିଯୋଗ କରିନାହାନ୍ତି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।